ଏଇ ଡିସେମ୍ବର 16 ତାରିଖ ଦିନ ରିଲିଜ୍ ହେଉଛି ପ୍ରସ୍ଥାନ। ଚ୍ୟାଲେଞ୍ଜ ତ ଡେଫିନେଟଲି ଅଛି, ବିକଜ ସାଙ୍ଗରେ କିଛିଟା ବଡ଼ ସିନେମା ଅଛି, ବଟ୍ ଏଣ୍ଡ ଅଫ୍ ଦ ଡେ ମୋର ଏଇଆ ବିଶ୍ୱାସ ଅଛି କି ଯଦି ସିନେମା ଭଲ ଲାଗିବ ଅଡିଏନ୍ସକୁ, ତାହେଲେ ସେମାନେ ଡେଫିନେଟଲି ଥିଏଟର୍ସକୁ ଆସିବେ ଦେଖିବା ପାଇଁକା। ଯେଉଁଟାକି ଆଦ୍ୟୁ ଗୋଦାତ ସହିତ ହେଲା, ଦମନ ସହିତ ହେଲା, ଆଣ୍ଡ ପ୍ରତୀକ୍ଷା ସହିତ ହେଲା, କିଛି ଫେଷ୍ଟିଭାଲ ଅକେଜନ୍ ନଥିଲା, ସାଙ୍ଗରେ ବଡ଼ ବଡ଼ ହିନ୍ଦୀ ଫିଲ୍ମ, ଇଂଲିଶ ଫିଲ୍ମ, ହଲିଉଡ଼ ଫିଲ୍ମ ବି ଥିଲା, ବଟ୍ ଫିଲ୍ମ ଗୁଡ଼ା ଭଲ କଲା, ବିକଜ କାହାଣୀ ଭଲ ଥିଲା, ମେକିଂ ଭଲ ହେଇଥିଲା, ଲୋକଙ୍କୁ ଭଲ ଲାଗିଲା, ଯେଉଁ କୁହନ୍ତି ସିନେମା ଏସ୍ଥେଟିକ୍ସ ଭଲ ଥିଲା। ଆଶା କରୁଛି ଭଲ ହେଇଥିବ, ବିକଜ ଏଇଟା ବି ଗୋଟେ ନୂଆ ଜନରାର ଫିଲ୍ମଟି, ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ବେସ୍ କରିଛି କାହାଣୀଟି, ମୁଁ କହିପାରିବି ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନିଂ ଫିଲ୍ମ, ଆଶା କରୁଛି ଲୋକଙ୍କୁ ପସନ୍ଦ ଆସିବ। ଦର୍ଶକଙ୍କୁ ଏଇଆ କହିବି କି ପ୍ଲିଜ୍ ଆସିକି ଥିଏଟର୍ସରେ ଦେଖନ୍ତୁ, ଏବେ ଓଡ଼ିଆ ସିନେମା ଭଲ ଫେସ୍ ଦେଇକି ଯାଉଛି, ତ ଏଇ ସମୟରେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ଟ୍ରେଲର ଦେଖିଛନ୍ତି, ଯଦି ଆପଣ ଟ୍ରେଲର ଭଲ ଲାଗୁଛି ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ ଫିଲ୍ମଟିକୁ, ଆଉ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଆପଣ ମତାମତ ଜଣାନ୍ତୁ ସୋସିଆଲ ମିଡ଼ିଆରେ, ଯେଉଁଟା ତ୍ରୁଟି ବି ଲାଗୁଛି ସେଇଟା ବି ପ୍ଲିଜ୍ ଜଣାନ୍ତୁ ସୋସିଆଲ ମିଡ଼ିଆରେ, ସୋ ଦ୍ୟାଟ୍ ଆମେ ନେକ୍ସଟ ଟାଇମ୍ ଯାହା ବି କରିବୁ ତା ଉପରେ କାମ କରିକି ତାକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକଙ୍କୁ ତ ଏଇଆ କହିଲି କି ପ୍ଲିଜ୍ ଆସିକି ଅଡିଏନ୍ସମାନଙ୍କୁ, ସେଇ ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଆଉ ଆସିକି ଦେଖନ୍ତୁ ଫିଲ୍ମଟିକୁ ଥିଏଟର୍ସରେ। ଟ୍ରେଲର ଅଲରେଡ଼ି ୟୁଟ୍ୟୁବରେ ଆସିଯାଇଛି, ସେୟାର ହେଇସାରିଛି ଟ୍ରେଲର, ଭଲ ରେସ୍ପନ୍ସ ଅଛି ଟ୍ରେଲରର, ତ ଆଶା କରୁଛି ଆପଣଙ୍କୁ ଟ୍ରେଲରଟି ପସନ୍ଦ ଆସିଥିବ। ଯଦି ଭଲ ଲାଗୁଛି ଟ୍ରେଲର ତାହେଲେ ପ୍ଲିଜ୍ ଥିଏଟରରେ ଆସିକି ଫିଲ୍ମଟିକୁ ଦେଖନ୍ତୁ, ଆଉ ଆପଣଙ୍କର ମତାମତ ଜଣାନ୍ତୁ। ମ୍ୟାମ୍ ଗୋଟେ ମୁଭିଟେ ବନେଇଛୁ, ତ ଦର୍ଶକ ପାଖରେ ସେଇଟା କେମିତି ପହଞ୍ଚି ପାରିବ ସେଇଥିପାଇଁ ପ୍ଲାନିଂଟା କରୁଛୁ। ଫିଲ୍ମ ପ୍ରସ୍ତୁତି ଆଜିକୁ 2-3 ବର୍ଷ ତଳେ ଷ୍ଟାର୍ଟ କରିଥିଲୁ, ତ ଆମେ ଏଇ ଲାଷ୍ଟ 2-3 ମନ୍ଥ ହବ କମ୍ପ୍ଲିଟ୍ କଲୁ, ଚେଷ୍ଟା ତ କରିଛୁ ଭଲ କରିବା ପାଇଁ, ତାପରେ ଦର୍ଶକମାନଙ୍କ ଉପରେ ଗୀତ ତ କରିଛନ୍ତି ଅଶୋକ ନିଜାମ, ସିନେମାରେ 5ଟା ଗୀତ ଅଛି, ଗୀତ ଯାକ ବହୁତ ଭଲ ହୋଇଛି, ହ୍ୟୁମାନ ସାଗର ଗାଇଛନ୍ତି, କୁଲଦୀପ ପଟ୍ଟନାୟକ ଅଛନ୍ତି। ତାପରେ 2019ରେ ପ୍ରସ୍ଥାନମର ସୁଟିଂ ଷ୍ଟାର୍ଟ ହୋଇଥିଲା, ଆଉ 2022ରେ ଫାଇନାଲି ଆମେ ଥିଏଟରକୁ ସେଇଟା ଦର୍ଶକମାନଙ୍କ ପାଇଁ ନେଇକି ଆସିପାରୁଛୁ। ଏବେ ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ ଧୀରେ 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 ଗ୍ରୋ କରୁଛି, କାହିଁକିନା ଭଲ ମେକର୍ସ ଆସୁଛନ୍ତି, ଭଲ କାହାଣୀ ଆସୁଛି, ତ ମୁଁ ଭାବିକି ଗୋଟେ କଳାକାର ପାଇଁକି ନିହାତି ଗୋଟେ ଭଲ ସ୍କ୍ରିପ୍ଟ ଦରକାର, ଗୋଟେ ଭଲ ଡିରେକ୍ଟର ଦରକାର, ଆଉ ମୁଁ ଭାବୁଛି କି ଏଥିରୁ ସେଇଟା ଲୋକମାନଙ୍କୁ ଫିଲ୍ଟା ମିଳିପାରିବ କି ଗୋଟେ ଭଲ କାହାଣୀ ହେଇଛି, ଭଲ ନିର୍ଦ୍ଦେଶନା ହେଇଛି, ଆଉ ଯେଉଁମାନେ ବି ମୋ ସହିତ ଅଛନ୍ତି ବହୁତ ଭଲ ଭଲ କଳାକାର ସମସ୍ତେ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ପାର୍ଥ ସାରଥି ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି, ଅମ୍ଲାନ ଅଛନ୍ତି, ବହୁତ କୋପରେଟିଭ୍ ଆଉ ବହୁତ ଭଲ ଭଲ ପରଫର୍ମର ସମସ୍ତେ, ତ ଆଶା କରୁଛି କି ଲୋକମାନଙ୍କୁ ଗୋଟେ ଭଲ ଲାଗିବ। 16 December ଫାଇନାଲି ରିଲିଜ୍ ହେବାକୁ ଯାଉଛି ପ୍ରସ୍ଥାନ, 22ଟା ହଲ୍ରେ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ମୁଁ ସମସ୍ତଙ୍କଠୁ ଏଇଟା ଆଶା କରିବି ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ହେଲେ, ଆମର ଓଡ଼ିଶାର କଳାକୁ ସଂସ୍କୃତିକୁ ଆଗକୁ ନେବାକୁ ହେଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ଗୋଟେ ପରିଚୟ ଦେବା ପାଇଁ ହେଲେ ଆମ ସମସ୍ତଙ୍କୁ ଏକାଠି ଲାଗିବାକୁ ପଡ଼ିବ।